ଦେଖନ୍ତୁ ବହୁତ ପାଟି କଲା ପରେ ଫାଇନାଲ୍ ବରକୋଳି ଗଛ ଲଗା ହେଇଗଲା। ଆଉ ସେଦିନ ତ ଲଗେଇଥିଲେ ସେଟା ସପୁରି ଗଛଟା। ଆଉ ଯାହା ହଉ ମୋର ବରକୋଳି ଖାଇବା ବଡ଼ ଚିନ୍ତା ନୁହେଁ, ମୋର ପୂଜା ପାଇଁ ପତ୍ର ଟିକେ ଦରକାର। ଏଇଟା ଗୋଟେ ଦେଖନ୍ତୁ ପେଡ଼ା ଗଛ। ଏଇଟା ସାଧାରଣ ପେଡ଼ା ନୁହେଁ, କଲିକତାର ଯେଉଁ ବଡ଼ ବଡ଼ ସାଇଜ୍ ପେଡ଼ା, ସେଇ ପେଡ଼ା ଗଛ। ଏକୁ ଆମକୁ ଯେ ଫୁଲ ଆଣିକି ଦେଉଛନ୍ତି, ଯେ କଲିକତାର ଫୁଲ ଯିଏ ଆଣିକି ଦେଉଛନ୍ତି, ସିଏ ଆଣିକି ଗଛଟି ଦେଇଥିଲେ। ଆଉ ଫଳିଲାଣି ବି ପେଡ଼ା ହେଲେ ମୁଁ ଆପଣଙ୍କୁ ଦେଖେଇବି। କେତେ ବଡ଼ ବଡ଼ ସାଇଜ୍ ପୁରା ପେଡ଼ା। ଆଉ ଏଇଟା ଗୋଟେ ଆଜି ଲଗେଇଦେଲେ କାମିନୀ ଗଛ। କାମିନୀ ଗଛ ହେଲେ ସିଏ ବେପାର କରିବେ। ମାନେ ବହୁତ ପତ୍ର ହୁଏନି ନା, ସବୁ ତୋଡ଼ାରେ ଲାଗେ, ଫୁଲ ମାଳରେ କ'ଣ ଲାଗେ, ଗାଡ଼ି ସଜାରେ ଲାଗେ, ସେଗୁଡ଼ାକ କିଣା ହେଉଛି କଲିକତାରୁ ନା ସବୁ। ନିଜେ ଲଗେଇଦେଲେ ଇଏ କୁଆଡ଼େ ଗଛ ବଡ଼ ହେବ, ଇଏ ତାଙ୍କୁ ମାନେ ପତ୍ର ଦେବ, ଇଏ ନେଇକି ବେପାର କରିବେ। ହଉ ଦେଖାଯାଉ କେବେ ହେଉଛି, ମୁଁ ବି ଦେଖେଇବି। କେତେ କେତେ ବଡ଼ ଗଛ ହେବ ପରେ ମୁଁ ଦେଖେଇବି ଆପଣଙ୍କୁ। ଭାରି ଲୋଭି, ଖାଲି ଗଛ ଆଣିକି ଜାଗା ନା ନଥାଉ କିନ୍ତୁ ଗଛ ଲଗେଇବେ କେବେ। ଏଇଟା ହେଉଛି କ'ଣ, ଏଇଟା ଜୁଇ ଫୁଲ ତ ବେଶୀ ଦରକାର ହେଉଛି। ବାହାଘରର ସବୁ ଗଜରା ଖୋଜୁଛନ୍ତି, ମୁଣ୍ଡରେ ଲଗେଇବା ପାଇଁ ଯେଉଁ ବେଣୀ ଗଜରା ଖୋଜୁଛନ୍ତି, ଜୁଇରେ ବାସ୍ନା ହେବ ଭଲ, ତାକୁ ଗୋଟେ ଆଣିକି ଲଗାଉଛନ୍ତି। ଏ କୁଣ୍ଡରେ ଲଗେଇବେ, ଏ କୁଣ୍ଡରେ କ'ଣ ଫୁଲ ଗଛଟା ବଢ଼ିବ, ଆଉ ଏତେ କି ଫୁଲ ଦେବ, ଏ ଫୁଲ କରିବ। ଯାହା ହଉ ଆମେ ନିଜେ ନିଜେ ଟିକେ ଶୁଙ୍ଗି ସାଙ୍ଗିକି ରହିବୁ ଆଉ, ଯାହା ଯେତିକି